Hello friend, welcome to my channel. ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଆୟୁର୍ବେଦିକ ମେଡ଼ିସିନ୍, ତାହା ହେଉଛି ଡାବର ଅଶୋକାରିଷ୍ଟ। ତ ଏହି ଭିଡ଼ିଓରେ ଆମେ ଜାଣିବା ଅଶୋକାରିଷ୍ଟ କ'ଣ କ'ଣ ବେନିଫିଟ୍, ଅଶୋକାରିଷ୍ଟର କ'ଣ କ'ଣ ବେନିଫିଟ୍ ରହିଛି ଏବଂ ଏହାର କ'ଣ କ'ଣ ଔଷଧୀୟ ଗୁଣ ରହିଛି ଏବଂ ଏହାର ସେବନ ବିଧି କିପରି ହେଉଛି, ସେ ବିଷୟରେ ମଧ୍ୟ ଜାଣିବା। ଡାବର ଅଶୋକାରିଷ୍ଟ ଅଶୋକ ଗଛର ଛାଲି ଏବଂ ଅନ୍ୟ ଆୟୁର୍ବେଦିକ ଜଡ଼ିବୁଟି ସହିତ ମିଶି ପ୍ରସ୍ତୁତ ହୋଇଛି। ଏଥିପାଇଁ ଏହାର ନାଁ ରହିଛି ଅଶୋକାରିଷ୍ଟ, କାହିଁକି ନା ଏହାର ମୁଖ୍ୟ ଘଟକ ହେଉଛି ଅଶୋକ ଗଛ। ଡାବର ଅଶୋକାରିଷ୍ଟ ମୁଖ୍ୟତଃ ମହିଳାମାନଙ୍କ ପାଇଁ ଉପଯୋଗ କରାଯାଇଥାଏ। ମହିଳାମାନଙ୍କ ସମ୍ବନ୍ଧୀୟ ରୋଗ, ଯେମିତି ଗର୍ଭାଶୟ, ପ୍ରଜନନ ସମ୍ବନ୍ଧୀୟ ସୋମରୋଗ ହେଉଥିବା ଆଦି ଯନ୍ତ୍ରଣା ଅନୁଭବ କରୁଥିବା ରୋଗ ପାଇଁ, ଯେମିତିକି ମାସିକ ଋତୁସ୍ରାବ ଏବଂ ଏହି ଋତୁସ୍ରାବରେ ଅତ୍ୟଧିକ ମାତ୍ରାରେ ରକ୍ତସ୍ରାବ ହେବା ବା ବହୁତ କମ୍ ରକ୍ତସ୍ରାବ ହେବା ଏବଂ ମହିଳାମାନଙ୍କ ଶରୀରରେ ହରମୋନର ଅସନ୍ତୁଳିତ ହେବାର କାରଣ, ଏହିସବୁ ରୋଗରୁ ମୁକ୍ତି ପାଇବା ପାଇଁ ହେଲେ ଡାବର ଅଶୋକାରିଷ୍ଟ ବହୁତ ମାତ୍ରାରେ ଫାଇଦା ହୋଇଥାଏ। ଏହା ବିଶେଷତଃ ମହିଳାମାନଙ୍କ ପାଇଁ ହିଁ ଉପଯୋଗ କରାଯାଇଥିବା ଆୟୁର୍ବେଦିକ ଔଷଧ। ପିରିୟଡ଼ ସମୟରେ ଯଦି ପେଟ ଯନ୍ତ୍ରଣା ଦେଖାଦିଏ ଏବଂ ଏହି ପିରିୟଡ଼ ସମୟରେ କମ୍ ବ୍ଲିଡ଼ିଂ ହେଉଥିବା କିମ୍ବା ଅଧିକ ବ୍ଲିଡ଼ିଂ ହେବା କିମ୍ବା ଗୋଟେ ଦିନରୁ 2 ଦିନ ପରେ ଏହା ବନ୍ଦ ହୋଇଯିବା, ତ ଏହା ବହୁତ ଗୁଡ଼ିଏ ରୋଗର କାରଣ ହୋଇପାରେ। ତ ଆପଣମାନେ ଅଶୋକାରିଷ୍ଟ ସେବନ କରିବା ଦ୍ୱାରା ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଅଷ୍ଟିଓପୋରୋସିସ୍ ଏକ ରୋଗ, ଯାହା ମହିଳାମାନଙ୍କ ଶରୀରରେ ହାତ, ଗୋଡ଼, ଅଣ୍ଟା ଆଦି ଜଏଣ୍ଟ ପେନ୍ ହୋଇଥାଏ। ଏଥିପାଇଁ ମହିଳାମାନଙ୍କ ମାସିକ ଧର୍ମ ବନ୍ଦ ହୋଇଯାଇଥାଏ, ଯାହାର କାରଣ ହରମୋନର ଅସନ୍ତୁଳନ ହୋଇଥାଏ। ତ ଆପଣମାନେ ଅଶୋକାରିଷ୍ଟକୁ ନିହାତି ସେବନ କରିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଏହି ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇପାରିବେ। ତ ବର୍ତ୍ତମାନ ଜାଣିବା ଏହାର ସେବନ ବିଧି ବିଷୟରେ। ଅଶୋକାରିଷ୍ଟ ଗର୍ଭବତୀ ମହିଳାମାନେ ସେବନ କରିପାରିବେ ନାହିଁ। ଏହାର ସେବନ ହେଉଛି 2 ଚାମଚ ଅଶୋକାରିଷ୍ଟ ଏବଂ 2 ଚାମଚ ପାଣି। ଏହି ଦୁଇଟିକୁ ବରାବର ମାତ୍ରାରେ ମିଶାଇ ସେବନ କରିବା ଆବଶ୍ୟକ। ଯଦି ଆପଣମାନେ 1 ଚାମଚ ଅଶୋକାରିଷ୍ଟ ସେବନ କରିବାକୁ ଚାହୁଁଥାନ୍ତି, ତାହେଲେ 1 ଚାମଚ ପାଣି ମିଶାଇ ସେବନ କରିପାରିବେ ଏବଂ ଏହାକୁ ସକାଳ ଏବଂ ସନ୍ଧ୍ୟାର ଭୋଜନ ପରେ ଆପଣ ଏହାକୁ ସେବନ କରିପାରିବେ। ଯଦି ଆପଣ ଅଶୋକାରିଷ୍ଟର ପରଚେସ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ପରଚେସ୍ କରିପାରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।